ବଜାରରେ ମିଳୁଛି ନକଲି କରୋନା ଟିକା। ରାଜ୍ୟରେ ଜିଲ୍ଲାପାଳ ଓ ଜିଲ୍ଲା ମାଜିଷ୍ଟ୍ରେଟଙ୍କୁ ସତର୍କ କଲା ସ୍ୱାସ୍ଥ୍ୟ ବିଭାଗ। ନକଲି ଟିକା ପ୍ରତି ସାବଧାନ ରହିବାକୁ କେନ୍ଦ୍ର ଆଲର୍ଟ କରିବା ପରେ ରାଜ୍ୟରେ ବଢ଼ିଲା ସତର୍କତା। ସବୁ ଜିଲ୍ଲାପାଳ ଏବଂ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟଙ୍କୁ ଚିଠି ଲେଖିଛି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ, ଯେଉଁଥିରେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କୁ ସତର୍କ ରହିବାକୁ କୁହାଯାଇଛି। ବ୍ୟବହାର ପୂର୍ବରୁ ପ୍ରଡକ୍ଟର ଯାଞ୍ଚ ଏବଂ ଏହା ଭାଙ୍ଗିଛି କି ନାହିଁ ତାକୁ ଭଲ ଭାବେ ପରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ଯଦି ନକଲି ଟିକା ନେଇ ପ୍ରମାଣ ମିଳେ ତେବେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ନିର୍ଦ୍ଦେଶ ଅଛି। ଡିଏମ୍ଇଟି କହିଛନ୍ତି ବର୍ତ୍ତମାନ ସୁଦ୍ଧା ଓଡ଼ିଶାରେ ନକଲି ଟିକା ଜବତ ହେବା ନେଇ କୌଣସି ଘଟଣା ସାମ୍ନାକୁ ଆସିନାହିଁ। ଏହାଛଡ଼ା ଓଡ଼ିଶାରେ ଘରୋଇ ଟିକାକରଣ ଲୋକଙ୍କ ଦ୍ୱାରା ଏତେ ଆଦୃତ ହୋଇନାହିଁ, ତେଣୁ ଯେତିକି ଘରୋଇ ହସ୍ପିଟାଲଗୁଡ଼ିକୁ ଯେତିକି ବି ଟିକା ମିଳୁଛି ସେତିକି ମଧ୍ୟ ସେମାନେ ଦେବାକୁ ସକ୍ଷମ ହୋଇନାହାନ୍ତି, ତେଣୁ ଭେଜାଲ ହେବାର ସମ୍ଭାବନା କମ୍ ବୋଲି କହିଛନ୍ତି ଡିଏମ୍ଇଟି ସିବିକେ ମହାନ୍ତି। ସରକାର ସତର୍କତାମୂଳକ ପଦକ୍ଷେପ ହିସାବରେ ଏସବୁ ନିର୍ଦ୍ଦେଶ ଦେଇଛନ୍ତି, ଏସବୁ କାଳେ କୋଉଠି ଏମିତି ନକଲି ବା ଭେଜାଲ ଟିକା ବ୍ୟବହାର ହେଉଥିବ ତା ଉପରେ ଲକ୍ଷ୍ୟ ରଖିବାକୁ ଦେଖାଯାଇଛି। ଯଦି ଉପଯୁକ୍ତ ପ୍ରମାଣ ମିଳେ ବା ସେମିତି ଜଣାପଡ଼େ ତାହେଲେ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ନେବାକୁ ନିର୍ଦ୍ଦେଶ ଅଛି। ଦକ୍ଷିଣ ପୂର୍ବ ଏସିଆ ଏବଂ ଆଫ୍ରିକାର ବିଭିନ୍ନ ଅଞ୍ଚଳରେ ନକଲି କୋଭିଡ୍ ଟିକା ମିଳୁଥିବା ନେଇ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ସତର୍କ କଲା ପରେ ରାଜ୍ୟଗୁଡ଼ିକୁ ଚିଠି ଲେଖିଥିଲେ କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ, ଯେଉଁଥିରେ ସେ ମହାରାଷ୍ଟ୍ର ଏବଂ ପଶ୍ଚିମବଙ୍ଗରେ ନକଲି ଟିକା ସେଣ୍ଟର କଥା ଉଲ୍ଲେଖ କରିଥିଲେ। ଏହି ଦୁଇ ରାଜ୍ୟରେ ଗତ ମେ ଓ ଜୁନ୍ ମାସରେ କିଛି ଅଞ୍ଚଳରେ ଘରୋଇ ଟିକାକରଣ କେନ୍ଦ୍ରରେ ନକଲି କୋଭିଡ୍ ଟିକା ଦିଆଯାଉଥିବା ଅଭିଯୋଗ ହୋଇଥିଲା। ଜନତାଙ୍କ ମଧ୍ୟରେ ଟିକା ପ୍ରତି ବିଶ୍ୱାସ ଆଣିବା ଲାଗି ଭଲ ଭାବେ ଯାଞ୍ଚ କରିବାକୁ ନିର୍ଦ୍ଦେଶ ଦେଇଥିଲେ କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ। ଯେତେବେଳେ ଅଭାବ ହୁଏ ଅଭାବନୀୟ ପରିସ୍ଥିତି ଉପୁଜେ ଏପର୍ଯ୍ୟନ୍ତ ସେ ଅବସ୍ଥା ଓଡ଼ିଶାରେ ଆସିନି, ତଥାପି ସତର୍କତାମୂଳକ ପଦକ୍ଷେପ ସ୍ୱରୂପ ସରକାର ଅନ୍ୟମାନଙ୍କୁ କହିଛନ୍ତି ଆପଣ ନିଘା ରଖ ବା ନଜର ରଖ, ଯଦି କୌଣସି ପରିସ୍ଥିତିରେ ଏ ବିଷୟ ନଜରକୁ ଆସେ ଯାହା ଯାହା ନିୟମ ଅନୁସାରେ କାର୍ଯ୍ୟାନୁଷ୍ଠାନ ନେବା କଥା ସେଇଟାକୁ ଗ୍ରହଣ କରିବାକୁ ନିର୍ଦ୍ଦେଶ ଅଛି। ନକଲି ଟିକାକୁ ନେଇ ଛନକା, ନକଲି କୋଭିସିଲ୍ଡ ଟିକା ମିଳୁଥିବା ଅଭିଯୋଗ ପରେ ଏବେ ଯାଞ୍ଚ କଡ଼ାକଡ଼ି, ବିଶେଷ କରି ଘରୋଇ ଟିକାକରଣ କ୍ଷେତ୍ରରେ ଅଧିକ ସତର୍କତା ଅବଲମ୍ବନ କରାଯାଉଛି। ଭୁବନେଶ୍ୱରରୁ ପ୍ରଦୀପ୍ତ ମହାପାତ୍ରଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।